ଦେଇ ବୁଝାଇଲେ ନିଜ ବାପା ଉତ୍ତମ ମହାନ୍ତିଙ୍କୁ। ପ୍ରକୃତି ସହ ଆଉ କିଛି ମୋର ରହିବନି ଆଗକୁ, ସେ ତାର ମୁମ୍ବାଇ ଫେରିଯିବ, ମୁଁ ମୋର ଏଇଠି ଅଲଗା ରହିବି। ଏଭଳି କିଛି ସାନ୍ତ୍ୱନା ଦେଇ ନିଜ ବାପାଙ୍କୁ ବୁଝାଇଲେ ବାବୁସାନ। ବାବୁସାନ ବର୍ତ୍ତମାନ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି, ଯେଉଁଠାରେ କି ସେ ପ୍ରକୃତିଙ୍କ ସହ ନିଜ ଫିଲ୍ମ ପ୍ରମୋସନ କରିବା ସହ ପ୍ରକୃତିଙ୍କ ସହ ଆଗାମୀ ଫିଲ୍ମର ଘୋଷଣା କରିବାକୁ ଯିବାର ଯୋଜନା ରହିଥିଲା। ଆଜିର ଘଟଣା ଭିତରେ ବାବୁସାନ ଚେନ୍ନାଇରେ ପହଞ୍ଚିଥିବା ବେଳେ ସେଠାରୁ ଏହିଭଳି ଭାବେ ନିଜ ବାପାଙ୍କୁ ବୁଝାଇ ଶାନ୍ତ କରିଥିବା ଉତ୍ତମ ମହାନ୍ତି କହିଛନ୍ତି। ପ୍ରକୃତି ମୁମ୍ବାଇ ଫେରିଗଲେ ମୁଁ ଓଡ଼ିଶାରେ ରହି ସବୁ ଠିକ୍ ହୋଇଯିବ ବୋଲି ନିଜ ବାପାଙ୍କୁ ବୁଝାଇ ଦେଲେ ବାବୁସାନ। ଗୋଟିଏ ପଟେ ନିଜ ଝିଅ ପ୍ରକୃତି ମିଶ୍ରର ସମ୍ମାନ ହାନି ହେବା ନେଇ ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତିଙ୍କ ବାପା। ନିଜ ଝିଅ ପାଇଁ ମନ୍ମଥ ମିଶ୍ର ଆଗେଇ ଆସିଛନ୍ତି ଲଢ଼ିବା ପାଇଁ। ପିଚ୍ ରାସ୍ତାରେ ନିଜ ଝିଅ ସହ ଏଭଳି ଅଘଟଣକୁ ସହି ପାରିଲେନି ବାପା ମା। ଅନ୍ୟପଟେ ଅପରାଜିତା ମହାନ୍ତି ମଧ୍ୟ ନିଜ ବୋହୂ ତୃପ୍ତିଙ୍କ ସପକ୍ଷରେ ବାହାରିଥିଲେ। ସେ ମଧ୍ୟ ଥାନାରେ ପହଞ୍ଚିଥିଲେ ନିଜ ବୋହୂଙ୍କ ସହ ଏତଲା ଦେବା ପାଇଁ ପ୍ରକୃତି ମିଶ୍ରଙ୍କ ବିରୋଧରେ। ବର୍ତ୍ତମାନ କହି ରଖୁଛୁ, ଏହି ମାମଲା ଥାନାରେ ରୁଜୁ ହେବା ପରେ ଆହୁରି ଆଗକୁ ଲମ୍ବା ଚାଲିବା ନେଇ ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଅପେକ୍ଷା ବାବୁସାନ ଏବଂ ପ୍ରକୃତିଙ୍କୁ, କେତେବେଳେ ବାବୁସାନ ଚେନ୍ନାଇରୁ ଫେରିବେ ଆଉ ନିଜର ବୟାନ ଦେବେ। ଏଠାରେ ଉଭୟ ପରିବାରଙ୍କ ବୟାନ ରେକର୍ଡ ହୋଇସାରିଥିବା ବେଳେ ବର୍ତ୍ତମାନ ଅପେକ୍ଷା ମୁଖ୍ୟ ଚରିତ୍ର ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ। ବର୍ତ୍ତମାନ ଉଭୟ ପରିବାର ତରଫରୁ ଏକ ପ୍ରକାରର ସ୍ପଷ୍ଟ ହୋଇସାରିଲାଣି ଯେ ଦୁହେଁ ସମ୍ପର୍କରେ ରହିଥିଲେ ଏବଂ ପରିବାର ପକ୍ଷରୁ ସେମାନଙ୍କୁ ବୁଝାଇବାକୁ ଖୁବ୍ ଚେଷ୍ଟା ମଧ୍ୟ ସରିଥିଲା, ଯାହାର ପରିଣାମ ଆଜି ସାମ୍ନାରେ ଆସିଛି।